ହକିରେ ଇଣ୍ଡିଆ ପାକିସ୍ତାନ ରାଇଭରି ବହୁତ ଅଧିକା ଆଇ ଗେସ୍ କି କ୍ରିକେଟକୁ ବି ବେଶୀ ସେଇକା ଖାଏ କାରଣ ହକିରେ ଆପଣ ଦେଖିଥିବେ ପୁରୁଣା ମ୍ୟାଚେସ୍ ଯେଉଁଟା ଇଣ୍ଡିଆ ପାକିସ୍ତାନ ମାନେ ଫିଜିକାଲ କଣ୍ଟାକ୍ଟ ହେଇକି ବାଡ଼ିଆ ବାଡ଼ିକୁ ବି ପଳେଇଛନ୍ତି ତ ଆମର କେ ଅଲରେଡି ରହିଯାଇଛି ଗୋଟେ କି ମାନେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମାନେ ଇଟ୍ସ ଜଷ୍ଟ ନଟ୍ ଏ ଗେମ୍ ଓନ୍ଲି ୱାନ୍ ଟାଇପ୍ ଅଫ୍ ୱାର୍ ତ ଆମର ଆପଣ ଲାଷ୍ଟ ଦେଖିଥିବେ ଆଇ ଗେସ୍ 5 ଇୟର୍ସ ହେଲାଣି ପାକିସ୍ତାନ ଇଜ୍ ନୋ ୱେର୍ କମ୍ପେୟାର୍ ଟୁ ଇଣ୍ଡିଆ 2000-2010 ଭିତରେ ଆଜଲାନ ଶାହା ଯେଉଁ ବାକି ସବୁ ଟୁର୍ଣ୍ଣାମେଣ୍ଟ ହୁଏ ପାକିସ୍ତାନ ସହିତ ମ୍ୟାଚ୍ ବେଳେ ସେ ଯେଉଁ ଲଢ଼େଇ କଥା କହୁଛନ୍ତି ସେମିତି ସବୁ ଦୃଶ୍ୟ ଦେଖିବେ 2010 ଆପଣ ଜାଣିଥିବେ ହେଇଥିଲା ଗୋଟେ ଜୁନିୟର ଏସିଆ କପ୍ରେ ବହୁତ ମାନେ ବହୁତ ନ୍ୟାସ୍କି କ୍ୟାପ୍ରେ ହେବା କଥା ନୁହଁ ଗିକା କି ବହୁତ ଇନ୍ଡିସିପ୍ଲିନ୍ ହେଇଥିଲେ ବଟ୍ ଆକ୍ଚୁଆଲି ଝଗଡ଼ାକ ସେଇମାନେ ଆରମ୍ଭ କରିଥିଲେ ଇଣ୍ଡିଆକୁ ସବୁବେଳେ ଫିନିସିଂ କରେ ତ ସେକେଣ୍ଡ ଆପଣଙ୍କର ହେଇଥିବ ଯେଉଁମାନେ ସେମାନେ ଆସିଥିଲେ 2014 ଆଇ ୱାଜ୍ ଇନ୍ ଦ ଷ୍ଟାଡିୟମ୍ ଇଭେନ୍ ତ ସେଇ ଟାଇମ୍ରେ ସେମାନେ ଏତେ ମାନେ ମ୍ୟାଚ୍ ସରିଲା ପରେ ଆପଣ ଦେଖିବେ ଚାମ୍ପିଅନ୍ସ ଟ୍ରଫିରେ କ୍ୱାର୍ଟର ଫାଇନାଲ୍ ଇଣ୍ଡିଆ ହାରିଲା ପରେ ବହୁତ ଖରାପ ଅସଭ୍ୟ ଭାବରେ ଯଦି ଆପଣ ତ ହକି ଖେଳାଯାଉଛନ୍ତି ଆମେ ଦେଖୁଛୁ କ୍ରିକେଟରେ ବଲ୍ ବାଜିଗଲେ କି ଛକା ମାରିଦେଲା ୱିକେଟ୍ ପଳେଇଲେ ପାକିସ୍ତାନ ଇଣ୍ଡିଆ ମ୍ୟାଚ୍ ବେଳେ ଗୋଟେ ଝଗଡ଼ା ହୋଇଯାଏ ହକିରେ ତ ଫେୟାର୍ ପ୍ଲେ ଥାଏ ସବୁ ତ ନଜରରେ ଥାଏ ହକିରେ ଆଇ ଗେସ୍ କି ବେଶୀ ହୁଏ ସେଗୁଡ଼ା ସବୁ ଆପଣଙ୍କୁ ଭଲରେ ଯେ ଫଲୋ କରିଥିଲେ 2014 ମ୍ୟାଚ୍ କା ଠିକ୍ ଆମର ଯେ ଚାମ୍ପିଅନ୍ସ ଟ୍ରଫିରେ ଇଣ୍ଡିଆ ଯେଉଁ ହାରିଲା ତାଙ୍କୁ ସେମାନେ କେତେ ଅସଭ୍ୟ ଭାବରେ ମାନେ ବହୁତ ଇନ୍ଡିସିପ୍ଲିନ୍ ଟାଇପ୍ର ହେଇଥିଲେ ନିଜ କିଶର୍ଟ ୱିଶର୍ଟ ବାହାର କରିକି ସେମାନେ ବହୁତ ଉତ୍ପାତ ମଚେଇଥିଲେ ଯେ ଆପଣ ଆଇ ଗେସ୍ ଜାଣିଥିବେ କି 2014 ମ୍ୟାଚେସ୍ ଯୋଗୁଁ ଆପଣ ଫଲୋ କରିବେ ବଟ୍ ଆଇ ୱିଲ୍ ସେ 2014 ସେଇ ମ୍ୟାଚ୍ ପରେ ଆଫ୍ଟର୍ ଭୁବନେଶ୍ୱର ମ୍ୟାଚ୍ ଇଣ୍ଡିଆକୁ ଗେ ନୋ ୱେର୍ କମ୍ପେୟାର୍ ଟୁ ଇଣ୍ଡିଆ